ଦେଖନ୍ତୁ ଆଜ୍ଞା, ଏ ହେଉଛନ୍ତି ଆମର ଚତୁର୍ଥ ମଦୁଆ। ନାଁ ହେଉଛି କାରିବା କୁରକୁରି। ଶୁଣିକି ଅଜବ ଲାଗୁଥିବ ଏଭଳିଆ ନାଁ କାହିଁକି ରଖାଯାଇଛି। ଆକ୍ଚୁଆଲି କଥା କ'ଣ କି, ଆଙ୍କର କାରିବା ବ୍ରାଣ୍ଡ ମଦଟା ବହୁତ ଚଏସ୍, ଆଉ ଚାଖଣାରେ ଇଏ ଟିକେ କୁରକୁରି ଖାଇବାକୁ ଭଲ ପାଆନ୍ତି। ସେଥିପାଇଁ ଆଙ୍କ ନାଁ ହେଉଛି କାରିବା କୁରକୁରି। ପେଶା ତ ଆଙ୍କର ସେମିତି କିଛି ନାହିଁ, କିନ୍ତୁ ନିଶାଟା ହେଉଛି ଖାଲି ମାଲ ପିଇକି ନିଶାରେ ପଡ଼ିବା ଆଉ। ଇଏ ତ ଥିଲେ ଚତୁର୍ଥ ମଦୁଆ, ଚାଲନ୍ତୁ ତୃତୀୟ ମଦୁଆଙ୍କ ପାଖକୁ ଯିବା। ଇଏ ଆସିଗଲେ ତୃତୀୟ ମଦୁଆ। ଆଜ୍ଞା ଭାରି ଶିକ୍ଷିତ ଇଏ, ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଆକାଉଣ୍ଟାଣ୍ଟ କାମ ବି କରନ୍ତି। କିନ୍ତୁ କ'ଣ କରିବା, ଦୁର୍ଭାଗ୍ୟବଶତଃ ମଦ ପିଇ ପିଇ ମାତାଲ ଆଉ। ଆଙ୍କ ନାଁ ହେଉଛି ଆଜ୍ଞା ଟ୍ୟୁବର ଟଟଲ। ଶିକ୍ଷିତ ମଦୁଆ ତ, ସେଥିପାଇଁ ଟିକେ ଇଂଲିଶ ନାଁ ରଖିଦେଇଛନ୍ତି ଆଉ। ଆଉ ଏ ବାବୁ ଜଣକ ହେଉଛନ୍ତି ଆମର ଦ୍ୱିତୀୟ ମଦୁଆ। ନାଁଟା ଆଙ୍କର ଭାରି ଅଖାଡ଼ୁଆ। ନାଁଟା ହେଉଛି ଆଇବି ମହାନ୍ତି। ଇମ୍ପେରିଆଲ ବ୍ଲୁ ମଦଟା ଆଙ୍କର ଭାରି ପସନ୍ଦ। କାମଧନ୍ଦା ଆଙ୍କର କିଛି ନାହିଁ। କାମଟା ଯଦିଓ ସେମିତି କିଛି ଅଛି, କାମ ହେଉଛି 24 ଘଣ୍ଟା ମଦ ପିଇବା ଆଉ ନିଶାରେ ପଡ଼ି ରହିବା। ଯଦି ଘଣ୍ଟେ 2 ଘଣ୍ଟା କେତେବେଳେ ଫ୍ରି ମିଳେ, ତାହେଲେ ଯେଉଁ ମଦ ପିଇଥିବେ ସେଇ କାଚକୁ ବିକ୍ରି କରିକି ଆଉ ଥରେ ମଦ ପିଇବା ଆଙ୍କ କାମ। ଏବେ ଚାଲନ୍ତୁ ଯିବା ଆମର ନମ୍ବର 1 ମଦୁଆଙ୍କ ପାଖକୁ। ହେଇଟି ଭାଇ ତ ଆଇଲେ ଆଉ। ଆହା, କି ସାଇକେଲ ଚଲା! ଓହୋ, କି ରଡ଼ି! ଗାଈ କୁକୁର ସବୁ ଉଠିଯିବେ ଆଉ। ରେଡ଼ି। ଭାଇଙ୍କ ନାଁ ଆମର ହେଉଛି ମ୍ୟାକଡଲ୍ ମହାପାତ୍ର। ମ୍ୟାକଡଲ୍ ବ୍ରାଣ୍ଡଟା ଆଙ୍କର ଭାରି ପସନ୍ଦ, ସେଥିପାଇଁ ନାଁଟା ହେଉଛି ମ୍ୟାକଡଲ୍ ମହାପାତ୍ର। ବାହାସାହା ହେଇକି ଲୋକ ଏମିତି କାହିଁକି ହେଉଛନ୍ତି କେଜାଣି। ହଉ ଦେ ଚାଲନ୍ତୁ ଯିବା ଦେଖିବା 4 ମଦୁଆ ହେଲେ ଏକାଠି କେମିତି ଖେଳ ହେଉଛି 64। ଚାଲନ୍ତୁ ଦେଖିବା। अरे ଆମେ 4 ଜଣ ବସିଥିଲୁ ଏଠି। अरे ମ୍ୟାକଡଲ କୁଆଡେ ଗଲା? ତୁ ମଦ ନ ପିଇ ତ ନିଶା ଜାଣିଲୁ। ନିଶା ପାଟି କହନି କହୁଛି ଆଉଛି ବା ମ୍ୟାକଡଲକୁ କହିଛି ସେ ଆଉଛି। କେତେବେଳେ ଆସିବ? ଆଉଛି ରହ। ଆଇଲାଣି। ତମର ବହୁତ କଥା ସାଙ୍ଗ ଜାଣିଲୁ ଟାଇମ ସବୁ ଜାଣିପାରୁନୁ। ଆରେ ଟାଇମ ଆମର ଇଣ୍ଡିଆନ ଟାଇମ ଜାଣିନ? ଗେଷ୍ଟ ସବୁ ଲେଟରେ ଆସୁଛନ୍ତି। ମଦ ପିଲାଣି ଟାଇମ ଦେଖିବୁ ନା ନାଇଁ କହିଲୁ? ଦେଖିବା ବନେଇ ତ ନେଇକି ହେଇଯିବ କେତେ ପିସ୍ ଯିବୁ ସାଙ୍ଗ। ହଁ ଯାଗ ମ୍ୟାକଡଲ ନା ନାଇଁ? ଆଉ ମ୍ୟାକଡଲ को दिल दिया तो दिल लिया। ମ୍ୟାକଡଲ को दिल दिया तो दिल लिया। दिल्ली ସାଙ୍ଗ ଦେଖୁଛୁ କେମିତି ଫିଲ୍ମ ଡାଇଲଗ କରୁଛି, ମ୍ୟାକଡଲ को दिल दिया तो दिल लिया। ମ୍ୟାକଡଲ को दिल दिया तो दिल लिया। ସାଙ୍ଗ ମତେ ଗୋଟେ କଥା କହ, ସରକାର ସମସ୍ତଙ୍କ ପାଇଁ ସବୁ କରୁଛି ନା ନାଇଁ? ହଁ କରୁଛନ୍ତି। ମଦୁଆଙ୍କ ପାଇଁ କଣଟା କରୁଛି? ଠିକ କଥାଟା କହିଲୁ ସାଙ୍ଗ। ଠିକ କହୁଛି ନା ନାଇଁ କଣ? ଆଉ ମଦୁଆ ପାଇଁ କିଛି କରୁନାହାନ୍ତି। ମୋ ମନ କଥା ତୁ କହିଦେଇଛୁ। ଆମ ମଦୁଆ ପାଇଁ କଣ କରୁଛି? ମଦୁଆ ପାଇଁ କିଛି କରୁନାହାନ୍ତି। ତୁ ସାଙ୍ଗ କାଇଁ କାନ୍ଦୁଛୁ? ସରକାର କରିବେ, ତୁ କାଇଁ ବ୍ୟସ୍ତ ହଉଛୁ? ରାତିରେ ମାଲ ପିଇକି ଘରକୁ ଗଲେ ସ୍ତ୍ରୀ ବାଡଉଛି। ଆବାସ ତୋଳି କରିଦେଲୁ, ମଦୁଆ ଆବାସ ତୋଳି। ଆମେ ଗୋଟେ ଆନ୍ଦୋଳନ କରିବା। କଣ ଆମେ ଗୋଟେ ଆନ୍ଦୋଳନ କରିବା। କୋଉ ଆନ୍ଦୋଳନ ଟା କହୁନ? ଆମ କରିବା ସବୁ ମଦୁଆ ମାନେ ଆମେ ଗୋଟେ ଆନ୍ଦୋଳନ କରିବା। ସରକାରଙ୍କ ବିରୁଦ୍ଧରେ ଆମେ କହିବା। ମୁଁ କରିବି। ଆମେ ମାନେ ଷ୍ଟାର୍ଟ କରିବା, ଆରମ୍ଭ କରିବା। ଆମେ ଆମେ ସବୁ ମିଶିକି କରିବା ତ? ହଁ ହଉ ଚାଲୁ ସାଙ୍ଗ। ଆମେ ତ ଏ ବିଷୟରେ ଆଗକୁ କଥା ହବା, କିନ୍ତୁ ଏବେ ଗୋଟେ ପ୍ୟାକ୍ ଟିକେ ଉଠେଇଦବା, ତାପରେ ବସିକି କଥା ହବା।
ଆଡ କରିଦେଇଛ ବେ ଟିକେ ମିଶେଇ ବଢିଆ ବିୟର ଭଲ ଆଚ୍ଛା ସାଙ୍ଗ ଆମ ମାନଙ୍କ ଭଳି ଯୋଉମାନେ ମଦୁଆ ଅଛନ୍ତି ତାଙ୍କ ପାଇଁ କଣ କଲେ ଠିକ ହବ ବୋଲି ତୁ ଭାବୁଛୁ? ଆରେ ମଦୁଆ ଆମେ ସବୁ କାମ କରିବା ଆମ ମଦୁଆ ଜାତି କଳଙ୍କ ହବନି ଆମେ ମଦୁଆ ଟୋଟାଲ ଆମେ କାମ କରିବା ଖାଲି ମଦ ପିଏ ମଦ ଖାଲି ଆମର ରାତି ଦିନ 24 ଘଣ୍ଟା ମାଲ ପିଆ ତ ମୋ କହିବା କଥା ଯେମିତି ବାର୍ଦ୍ଧକ୍ୟ ଭତ୍ତା ବିଧବା ଭତ୍ତା ଏବେ ପୁଣି ଗୋଟେ ଆଇଲାଣି ବେକାର ଭତ୍ତା ମୋ କହିବା କଥା ଗୋଟେ ମଦୁଆ ଭତ୍ତା ହଉ ମୋ କହିବା କଥା ବେଶୀ ନୁହଁ ଆମକୁ ଆମେ ତ ମଦୁଆ ଲୋକ ଆମର ଏତେ ଟଙ୍କା କଣ ଦରକାର ଆମର ଦରକାର ନାହିଁ ଆମକୁ ମାସକୁ ଅତି କମରେ ଟଙ୍କା 18-20 ହଜାର ଟଙ୍କା ମାସକୁ ଭତ୍ତା ଦିଅନ୍ତୁ ଆମର କଣ ଦେଖେ ମୁଁ କହୁଛି ଆମେ 20,000 ଟଙ୍କା ମାସକୁ ଭତ୍ତା ଆଣିବା ସବୁ ସ୍ତ୍ରୀ ପିଲା ଛୁଆଙ୍କ ପିଛରେ ଉଡେଇଦବା ଆମର କଣ ଆମେ ତ ଟିକେ ମାଲ ପିଲେ ସଇଲା ଆମର କିଛି ନାହିଁ ମାସକୁ ସବୁ 100-150 ଟଙ୍କା ତାଙ୍କ ପିଛରେ ଖର୍ଚ୍ଚ କରିଦବା କିନ୍ତୁ ଆଉ ଯାହା ରହିଲା ଆମେ ଟିକେ ଟିକେ ମାଲଟା ପିଇବା ସେତିକି ତ ହଉଛି କଥା ଏତିକି ତ ଆମର ଖାଲି ଏତିକି ଆମର ଖାଲି ଭତ୍ତାଟା ଟିକେ ହଉ ବୁଝୁଛ ମୁଁ କଣ ଭୁଲ କଥା ମୁଁ ଯାହା କହିଛି ମୋ ବୋଉ ମୁଁ ଯାହା କହିଛି ଭୁଲ ଆରେ କଣ ରାମ ତ ହନୁମାନ ଚାଲିସା କଣ ବୋଲିଲାଣି ଆମେ ସ୍ତ୍ରୀ କି ଏତେ ଭୟ ଏଇଠି ବାଡୁଛି ଛାଡ ଗୋଟେ ସେମିତି ସାଙ୍ଗ ଗୋଟେ ଆଜି ଗୋଟେ ଖୁସି ଆସିରେ ବଇଛ ତୁ ଗୋଟେ ସେମିତି ହଉଛୁ ତୋ ସ୍ତ୍ରୀ କଣ ଏମିତି ବାଡୁଛି ଆରେ ତାକୁ ଟିକେ ବୁଝା କଣ ଗୋଟେ ରାମ ଯୁଗରେ କ୍ଷୀରି କୃଷ୍ଣ ଯୁଗରେ ଘିଅ କଳି ଯୁଗରେ ମଦ ବୋତଲ ଆଉ କୋଉ ସ୍ତ୍ରୀ ଆମକୁ ବାଡେଇବେ ଆରେ ସାଙ୍ଗ ଗୋଟେ କଥା କହିବି କହୁନୁ ଆରେ ଆଜି ଆମେ ସିନା ମ୍ୟାକଡୋଲ ପିଉଛେ ଆଇବି କଣ ଖରାପ ବ୍ରାଣ୍ଡ ବୋଉ ଆଇବି ତୁ କେଡେ ବଡ କଥା କହୁଛୁ ଆଇବି ମାନେ ପୁରା ଭଗବାନ ତୁଲ୍ୟ ବ୍ରାଣ୍ଡ ଆଇବି ଆଉ ସେଇଥିପାଇଁ କୁହେ आईबी को दिल दिया तो दिल लिया आईबी को दिल दिया तो दिल लिया सांग सईला बहुत लेट बहुत लेट है शीघ्र शीघ्र टेक पड़े अबे ये हार्ड है जे बहुत आगो टेकी होने हार्ड है अब बड़ा चलो चलो ए चलो उठो हां स्त्री बारे अरे जय हनुमान पूरी गायबी तू स्त्री की डरो छु अरे सुन संग तू स्त्री की डरो छु कि रे मो स्त्री एई कि ना कहबो कानो मुंडे गोडे दे ना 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 एटा भूल एटा तू भूल कथा एटा भूल हां भूल आउ आमे जो गलेर कहते लोक कहते जो मर्द मद न पीछे सी की मर्द बे कहते ना किंतु एक्चुअली सत कथा होची जो लोक माल पीकी जाइकी ता स्त्री ऊपर को हाथ उठाउ सी की मर्द बे सी की मर्द तू मर्द कहू निजु करे तो स्त्री की बाड़ू तो स्त्री तू हाथ धरी ताको बाई देलु अग्नि की जागी रोगी तू ताको बाई देलु तते छाड़देले सी आउ का ऊपर भरोसा करू अरे सी तो विषय रे सेते की चिंता करजी बोली तते कहूची तमे मद पियोनी तमर कोन हेइ जिवो कि ता स्त्री ताको सेते की भल पाउची बोली सी कहूची तमे मद पियोनी हम भल पई हम स्त्री माने भाबिबे आमे देखला जाय कि ताको मार पी की बाडैया एई थरे हम कोई आमे मर्द
ଏମିତିଆ ଘୂର୍ଣ୍ଣ କାମ ଆଉ କରିବୁନି। କଣ କରିବୁ? କରିବୁନି। ଠିକ୍ ହାତ ଉଠେଇବୁନି ହେଲା। ହଁ ଚାଲ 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 हाय फ्रेंड्स ए भिडियोटी आम गोटे जो समाज रे एबे जमती मदुआ मैंने मद पीकी जो भली अनैतिक काम कर अप्रीतिकर परिस्थिति सृष्टि कर हिसाब से आम भिडियोटी बनईलु। यहाँ जस्ट गोटे एंटरटेनमेंट आ भितर आम जहाँ भी किसी कहीचु जदि क्या खराब लगी था आम तरफ आम क्षमा मागी नौ। आदि आपको आम भिडियोटी पसंद आसी प्लीज भिडियो को लाइक करूँ, शेयर करूँ, कमेंट दिंतु एंड आम चैनल को सब्सक्राइब करूँ। थैंक यू।